କ'ଣ ଆପଣ ଜାଣନ୍ତି କି ଘର ତିଆରି କରିବା ପୂର୍ବରୁ ବାସ୍ତୁ ପୂଜା କାହିଁକି କରାଯାଏ? ଆସନ୍ତୁ ଏହି ଭିଡ଼ିଓରେ ଜାଣିବା। ଆପଣଙ୍କ ଘର ତଳେ ଏକ ଏମିତି ରାକ୍ଷସ ଲୁଚି ଅଛି, ଯିଏ ସବୁବେଳେ ଭୋକିଲା ରହେ ଏବଂ ଏହା କେବଳ ଆପଣଙ୍କ ଘର ତଳେ ନୁହେଁ, ବରଂ ପ୍ରତ୍ୟେକ ଘର ତଳେ, ଯେଉଁ ଘର ଇଟା ଓ ପଥରରେ ତିଆରି। ତାହେଲେ ଏ ରାକ୍ଷସ ବାସ୍ତବରେ କିଏ? ଦେଖ, ଏ ହେଉଛି ପୁରାଣ କାଳର କଥା। ସେ ସମୟରେ ମହାଦେବଙ୍କ ଝାଳରୁ ଏକ ଭୟଙ୍କର ରାକ୍ଷସ ଜନ୍ମ ନେଲା। ତାର ଭୋକ ଏତେ ଅଧିକ ଥିଲା ଯେ ଯାହା ସାମ୍ନାରେ ଦେଖିଲା, ତାହା ଖାଇବାକୁ ଲାଗିଲା ଓ ତାର ଶରୀର ଦିନକୁ ଦିନ ବଢ଼ି ଯାଉଥିଲା। ଯେବେ ସେ ସବୁ ଖାଇ ତ୍ରିଲୋକ ଖାଇବାକୁ ବାହାରିଲା, ତେବେ ବ୍ରହ୍ମାଜୀ ଓ ସମସ୍ତ ଦେବତାମାନେ ଚାରିଆଡ଼େ ଘେରି ରାକ୍ଷସକୁ ମାଟି ତଳେ ଚାପି ଦେଲେ। ତେବେ ରାକ୍ଷସ ଯନ୍ତ୍ରଣାରେ ଚିତ୍କାର କରି କହିଲା, "ବ୍ରହ୍ମଦେବ, ଏଥିରେ ମୋର କ'ଣ ଦୋଷ? ଭୋକ ତ ମୋ ସହିତ ହିଁ ଜନ୍ମ ହେଇଛି।" ବ୍ରହ୍ମଦେବ କିଛି ଭାବିକି କହି, "ମୁଁ ତୁମକୁ ବରଦାନ ଦେଉଛି। ଯେଉଁ ମଣିଷ ନିଜ ଘର ତିଆରି କରିବା ଆଗରୁ ବାସ୍ତୁ ପୂଜା କରିବ, ତମେ ସେ ଘରର ଦୁଃଖ, ବିନାଶ, ଈର୍ଷାକୁ ଖାଇ ନିଜର ଜୀବିକା ନିର୍ବାହ କରିବ।" କ'ଣ ଆପଣ ଏଇ କଥା ଜାଣିଥିଲେ? କମେଣ୍ଟରେ ଜଣାନ୍ତୁ ଏବଂ ଭିଡ଼ିଓଟିକୁ ଛୋଟିଆ ଲାଇକ୍ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ।